ରାଜୁ ଭାରି ସରଳିଆ ପିଲାଟି। ସେ ବାହାରେ ରହି କାମ କରେ। ପରିବାରର ଭରଣ ପୋଷଣ ପାଇଁ ସେ ଘର ଛାଡ଼ି ବାହାରେ ଯାଇ କାମ କରେ। ରାଜୁର ପରିବାର କହିଲେ ତାର ବାପା ମା ଓ ଗୋଟିଏ ବୋଲି ଭଉଣୀ ରୁବି। ଗତ 5 ବର୍ଷ ହେବ ରାଜୁ ଥରେ ହେଲେ ବି ଘରକୁ ଯାଇନି। ଖାଲି ଯାହା ଫୋନରେ କଥାବାର୍ତ୍ତା ହୁଏ। ସେଥିପାଇଁ ଘରେ ସମସ୍ତଙ୍କର ମନ ଦୁଃଖ ହୁଏ। ଏଥର କିନ୍ତୁ ରୁବି ଭାଇକୁ ସଫା ସଫା କହିଦେଇଛି ଯେ ତୁ ଯଦି ଏଥର ରାକ୍ଷୀ ପୂର୍ଣ୍ଣିମାକୁ ନ ଆସିବୁ ମୁଁ ତୋ ସାଥିରେ ଆଉ କେବେ ବି କଥା ହେବିନି। ରୁବି ମନେ ମନେ କାନ୍ଦି ପକାଏ ଆଉ ଅଭିମାନରେ କହେ, ସବୁ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଆଉ ମୁଁ 5 ବର୍ଷ ହେଲାଣି ତୋ ହାତରେ ରାକ୍ଷୀ ବାନ୍ଧିନି। ମୋତେ ଭାରି ଦୁଃଖ ଲାଗୁଛି ସତରେ। ସେଠୁ ରାଜୁ କହେ, ହଉ ହେଲା, ଠିକ୍ ଅଛି ମୋ ଗେଲି ଭଉଣୀ, ଏଥର ଯେମିତି ବି ହଉ ମୁଁ ରାକ୍ଷୀ ପୂର୍ଣ୍ଣିମାରେ ଯାଇ ଘରେ ପହଞ୍ଚିବି। ତୁ ଆଉ ମନ ଦୁଃଖ କରନା। ୟା ଭିତରେ କିଛି ଦିନ ବିତିଗଲା। ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସିଲା। ରୁବି ସବୁବେଳେ ଭାଇକୁ ଫୋନ୍ କରେ କି ତୁ ଯେମିତି ବି ହଉ ରାକ୍ଷୀ ପୂର୍ଣ୍ଣିମା ଦିନ ଆସିବୁ। ରାଜୁ ରାକ୍ଷୀ ପୂର୍ଣ୍ଣିମାର ଦିନେ ପୂର୍ବରୁ ଟ୍ରେନରେ ବସିଲା। ସକାଳ ପାହିଲେ ଘରେ ପହଞ୍ଚିବ। ସେ ଫେରିବା ସମୟରେ ରୁବି ପାଇଁ ବହୁତ ସାରା ଗିଫ୍ଟ ବି କିଣିଥାଏ, ତା ବ୍ୟାଗରେ ଆଣିଥାଏ। ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ କେହି ଜଣେ ଆସି ରାଜୁର ଘର କବାଟ ପାଖରେ ଆସି ତାଙ୍କ କବାଟ ବାଡ଼େଇଲା। ବାପା କବାଟ ଖୋଲି ଦେଖନ୍ତି ତ କେହି ଜଣେ ରାଜୁର ବ୍ୟାଗ୍ ଆଉ ସେ ପଠାଇଥିବା ଗିଫ୍ଟ ସବୁ ବାପାଙ୍କ ହାତରେ ଧରାଇ ଦେଲା। ବାପା ମନେ ମନେ ଭାରି ଖୁସି ହୋଇଗଲେ। ଭାବିଲେ କି ଯାହା ହଉ ମୋ ପୁଅ ଏତେ ବର୍ଷ ପରେ ଗାଁକୁ ଫେରିଛି। ଘର ଭିତରୁ ମା ଆଉ ରୁବି ବାହାରି ଆସିଲେ। ସମସ୍ତେ ଭାରି ଖୁସି ହେଲେ। ବାପା ହଠାତ୍ ସେ ପିଲାଟିକୁ ପଚାରିଦେଲେ କି ବାବାରେ, ମୋ ପୁଅର ତ ବ୍ୟାଗ୍ ପତ୍ର ସବୁ ସେ ତୋ ହାତରେ ପଠାଇ ଦେଇଛି। ସେ କ'ଣ ପଛରେ ଆସୁଛି କି? କାହିଁ ତ ଦେଖାଯାଉନି। ସେତେବେଳକୁ ସେ ଯୁବକ ଜଣକ ପୁରା ନିଃଶବ୍ଦ ହୋଇଯାଇଥାଏ। ସେ କେମିତି ରାଜୁର ବାପା ମାଆଙ୍କୁ ସବୁ କଥା କହିବ। ବାପା ମା ଓ ତାର ଭଉଣୀ ରୁବିର ସେ ନିରୀହ ଆଖିକୁ ଦେଖି ସେ ଯୁବକ ଜଣକ କିଛି ବି କହିପାରୁନଥାଏ। ଶେଷରେ ସେ ସବୁ କଥା କହି ପକାଇଲା। କହିଲା କି ମଉସା, ରାଜୁ ଆଉ ଆସିବନି। ସେତେବେଳକୁ ଘର ଲୋକେ ଭାରି ଅସ୍ଥିର ହୋଇପଡ଼ିଲେଣି। ଆସିବନି ମାନେ? ସେ କ'ଣ ଆମ ଉପରେ ଅଭିମାନ କରିଛି ସେଥିପାଇଁ ଆସିବନି? ନିଜେ ନ ଆସି ଏ ଜିନିଷପତ୍ର ସବୁ ପଠାଇ ଦେଇଛି? ସେ ଯୁବକ ଜଣକ କହିଲା, ନାହିଁ ମଉସା, ରାଜୁ କାଲି ଯେଉଁ ଟ୍ରେନରେ ଆସୁଥିଲା ସେ ଟ୍ରେନଟିର କାଲି ରାତିରେ ଦୁର୍ଘଟଣା ହୋଇଯାଇଛି। ସେଥିରେ 25 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆଉ ସେ 25 ଜଣଙ୍କ ଭିତରେ ଆପଣଙ୍କ ପୁଅ ରାଜୁ ବି ଅଛି। ସକାଳୁ ପୁଲିସ ବାବୁ ଆସି ସବୁ କିଛି ଯାଞ୍ଚ କରିସାରିବା ପରେ ରାଜୁର ଏହି ଜିନିଷ ସବୁ ଆପଣଙ୍କ ଘରକୁ ପଠାଇ ଦେଇଛନ୍ତି। ପୁଲିସ ବାବୁ ପଛରେ ରାଜୁର ଡେଡ୍ ବଡିକୁ ଧରି ଆସୁଛନ୍ତି। ଏ ଖବର ଶୁଣିବା ପରେ ରାଜୁର ଘର ଲୋକଙ୍କ ମୁଣ୍ଡ ଉପରେ ସତେ ଯେମିତି ଆକାଶଟା ଛିଡ଼ି ପଡ଼ିଲା। ଚାରିଦିଗ ପୁରା ଅନ୍ଧକାର ହୋଇଗଲା। ବାପା ମା ଆଉ ଭଉଣୀର ସବୁ ହସ ଖୁସି କୁଆଡ଼େ ଧୂଳିସାତ୍ ହୋଇଗଲା। କିଛି ସମୟ ପରେ ରାଜୁର ଶବ ଆସି ଘର ଆଗରେ ପହଞ୍ଚିଗଲା। ତାର ଶବକୁ ଦେଖି ଗାଁରେ କେତେ ଲୋକ ଆସି ଗଦା ହୋଇଗଲେ। ବାପା ମା ମୁଣ୍ଡ ପିଟି ହୋଇ କାନ୍ଦୁଛନ୍ତି। ରୁବି ଆଉ ତାର ମା ବାହୁନି ବାହୁନି କାନ୍ଦୁଥାନ୍ତି। ରୁବି କାନ୍ଦି କାନ୍ଦି କହୁଥାଏ କି, ଏ ଭାଇ, ତୁ କ'ଣ ମୋ ଉପରେ ରାଗିଛୁ? ଦେଖ ନା, ତୁ 5 ବର୍ଷ ହେଲାଣି ଆସିନଥିଲୁ। ସେଥିପାଇଁ ମୁଁ ତୋ ପାଇଁ ଗଣି ଗଣି 5ଟା ରାକ୍ଷୀ କିଣିଛି। ତୁ ଥରେ ଉଠିକି ଦେଖ, ମୋ ଭାଇଟା ପରା। ଉଠି ପଡ଼, ଦେଖ ନା ବାପା ମା କେମିତି କାନ୍ଦୁଛନ୍ତି। ତତେ କ'ଣ ଭଲ ଲାଗୁଛି? ଉଠ ନା ଏ ଭାଇ ଉଠ। ଆଜି ସମସ୍ତେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ହେଲେ ମୁଁ ଏଯାଏ ରାକ୍ଷୀ ବାନ୍ଧିନି।
ମୁଁ ତୋତେ 5 ବର୍ଷ ହେଲାଣି ଅପେକ୍ଷା କରିଛି। ତୁ ଥରେ ଉଠ ନା। ତୁ ପୁରା ଛୋଟବେଳେ କହିଥିଲୁ ରାକ୍ଷୀ ବାନ୍ଧିବା ସମୟରେ ଯେ ସାରା ଜୀବନ ମୋତେ ସବୁ ବିପଦରୁ ରକ୍ଷା କରିବୁ ବୋଲି। ହେଲେ ତୁ ତୋର ସେ କଥାକୁ ଭୁଲିଗଲୁ କେମିତି? ମୋ ରାକ୍ଷୀର ପାଉଣାଟା ବାକି ରହିଗଲା ଯେ। ଏମିତି ଅନେକ ପ୍ରକାର କଥା କହି ବାହୁନି ବାହୁନି କାନ୍ଦୁଥାଏ ରୁବି। କିନ୍ତୁ ରାଜୁ ଆଉ ଆଖି ଖୋଲି ନଥିଲା। ସବୁଦିନ ପାଇଁ ଶୋଇଯାଇଥିଲା ଅଚିନ୍ତା ନିଦରେ। କ୍ଷଣିକ ଭିତରେ ସବୁ କିଛି ଶେଷ ହୋଇଗଲା। ରୁବିର ରାକ୍ଷୀ ବାନ୍ଧିବା ସ୍ୱପ୍ନ ସବୁ ଅଧାରେ ରହିଗଲା। ଆଉ ତାର ରାକ୍ଷୀର ପାଉଣା ବି ବାକି ରହିଗଲା।